ଆସିଲା ଦୁନିଆର ସବୁଠାରୁ ଶସ୍ତା ସ୍କୁଟି। ଦାମ ମାତ୍ର 19,999। ପେଟ୍ରୋଲ ନୁହେଁ, ବରଂ ଚାଲିବ ଇଲେକ୍ଟ୍ରିସିଟିରେ, ଆଉ ଏହାକୁ ଚଳାଇବା ପାଇଁ ଦରକାର ପଡ଼ିବ ନାହିଁ ଲାଇସେନ୍ସ। ଏପର୍ଯ୍ୟନ୍ତ ଭାରତୀୟ ବଜାରରେ କୌଣସି ସ୍ୱଳ୍ପ ଖର୍ଚ୍ଚରେ ବୈଦ୍ୟୁତିକ ସ୍କୁଟର ଉପଲବ୍ଧ ନଥିଲା, କିନ୍ତୁ ଏବେ ଏ ଶୂନ୍ୟସ୍ଥାନ ପୂରଣ କରିବାକୁ ଆସିଯାଇଛି ଏକ ଶସ୍ତା ଏବଂ ସ୍ମାର୍ଟ ସ୍କୁଟି, ଯାହାର ନାଁ ହେଲା ଡିଟେଲ ଇଜି। ଏହାର ମୂଲ୍ୟ ମାତ୍ର 19,999। କମ୍ପାନୀ ଅନୁଯାୟୀ ଏହା କେବଳ ଶସ୍ତା ନୁହେଁ, ବରଂ ଏହାକୁ ଚଳାଇବା ଖର୍ଚ୍ଚ ମଧ୍ୟ କମ୍ ରହିଛି। ଆପଣ ଏହାକୁ କମ୍ପାନୀର ୱେବସାଇଟ୍ରୁ କିଣିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ଇଲେକ୍ଟ୍ରିକାଲ ବାଇକ୍ ଚଳାଇବା ପାଇଁ କୌଣସି ଲାଇସେନ୍ସ ଆବଶ୍ୟକ ହେବ ନାହିଁ। ଏହା ବ୍ୟତୀତ ଏହାକୁ ମଧ୍ୟ ପଞ୍ଜୀକରଣ କରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। କମ୍ପାନୀ କହିଛି ଯେ ଏହି ଦୁଇଚକିଆ ଯାନ ଯେଉଁମାନେ ପ୍ରତିଦିନ ସ୍ୱଳ୍ପ ଦୂରତା ଯାତ୍ରା କରିବା ପାଇଁ ଆବଶ୍ୟକ କରନ୍ତି, ସେମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଥରେ ଡିଟେଲ ଇଜିର ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ହୋଇଯିବ, ତେବେ ଏହା 60 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଏହି ଦୁଇଚକିଆ ଯାନର ବେଗ ଘଣ୍ଟା ପ୍ରତି 25 କିଲୋମିଟର। ଏହାର ବ୍ୟାଟେରୀ 7-8 ଘଣ୍ଟା ମଧ୍ୟରେ ପୂର୍ଣ୍ଣ ଚାର୍ଜ ହୋଇଯାଏ। ଏହି ଇଲେକ୍ଟ୍ରିକାଲ ସ୍କୁଟରର ଓଜନ ପ୍ରାୟ 56 କିଲୋଗ୍ରାମ। ବ୍ୟାଟେରୀରେ 3 ବର୍ଷର ୱାରେଣ୍ଟି ରହିବ। କମ୍ପାନୀ ଏହାର ମୋଟର, କଣ୍ଟ୍ରୋଲର ଏବଂ ଚାର୍ଜର ଉପରେ 1 ବର୍ଷର ୱାରେଣ୍ଟି ଦେଉଛି। କମ୍ପାନୀ ଏହା ସହିତ ମାଗଣାରେ ହେଲମେଟ୍ ଯୋଗାଉଛି। ତେବେ ଏଠାରେ ବଡ଼ କଥା ହେଉଛି, ଏହି ବୈଦ୍ୟୁତିକ ଯାନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଅନେକ ରିହାତି ପ୍ରଦାନ କରୁଛନ୍ତି। ଏହି ଯାନ କ୍ରୟ ପାଇଁ ଦିଲ୍ଲୀ ସରକାର ସବସିଡି ମଧ୍ୟ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।